ବଖାଣିବି ବୋଲି ଆସିଥିଲି ଧାଇଁ ମୋ ଦୁଃଖ ବେଦନା ସବୁ। ଭାବିଥିଲି ତତେ ସମର୍ପିବି ମୋର ଜୀବନର ଫାସ ସବୁ। ଦେଖିଲି ଯେବେ ମୁଁ ଗରୁଡ଼ ପଛରେ ଚକା ଚକା ଆଖି ଦୁଇ, ବ୍ୟଥିତ ଦିଶିଲା ଚନ୍ଦ୍ରମୁଖ ତୋର ଭକତଙ୍କ ପୀଡ଼ା ସହି। ତୋ ହସ ପଛରେ ଥିଲାରେ କାଳିଆ କିଛି ତ ଅକୁହା କଥା। ସଭିଏ ନିଜର ଗୁହାରି ଶୁଣାନ୍ତି, କେ ବୁଝେ ତୋ ମନ କଥା? ପ୍ରଭୁ, ଆପଣଙ୍କର ମନ କଥା ପଚାରିବା ଭକ୍ତ ମିଳୁନାହାନ୍ତି। କିଏ ନାହାନ୍ତି ଆପଣଙ୍କୁ ଆପଣ କେମିତି ଅଛନ୍ତି ପଚାରିବାକୁ। ସବୁ ଭକ୍ତ ନିଜର ବେଦନା, ନିଜର ଦୁଃଖ, ନିଜର ହୃଦୟର ଭାର ଆପଣଙ୍କୁ ସମର୍ପଣ କରିକି ଚାଲିଯାଆନ୍ତି। ସେଥିପାଇଁ ଭକ୍ତମାନେ ଏମିତି ଗୋଟେ ବର୍ଗ ରହିବା ଦରକାର, ଯିଏକି ଭଗବାନଙ୍କୁ ଯାଇକି ପଚାରିବ, ଠାକୁରେ, ଆପଣ କେମିତି ଅଛନ୍ତି? ଠିକ୍ ଠାକ୍ ଚାଲିଛି ଆପଣଙ୍କର ଦିନଚର୍ଯ୍ୟା? କେମିତି ଆପଣଙ୍କର ଭାବ ରହିଛି? କେମିତି ଆପଣଙ୍କର ସ୍ଥିତି ରହିଛି? ଭଗବାନଙ୍କୁ ପଚାରିବା ଦରକାର। କାହିଁକି ଆମର ପ୍ରାଣପ୍ରିୟ ଠାକୁର ରତ୍ନ ସିଂହାସନ ଉପରେ ବସିଛନ୍ତି କେବଳ ଦୁଃଖ ବୁଝିବା ପାଇଁ ଭକ୍ତମାନଙ୍କର ନୁହଁ। ସିଏ ମଣିଷ, ମାନବୀୟ ଲୀଳା କରନ୍ତି ଆମର ସାଆନ୍ତେ।